ବିଶ୍ୱାସ ଆଉ ଭରସାର ଜୀବନ୍ତ ସ୍ୱରୂପ ମା ବନଦୁର୍ଗା। ସମୁଦ୍ର ପତନ ଠାରୁ 2760 ଫୁଟ ଉଚ୍ଚ ସୁନ୍ଦରଗଡ଼ ବଣାଇ ଟେନ୍ସା ଘାଟିରେ ରହିଛି ମାଙ୍କ ପୀଠ। ଛୁଆବେଳୁ ଆମେ ଦେଖିଛୁ ରଜ ଟାଇମ୍ରେ ପ୍ରାୟ ପ୍ରାୟ ସବୁ ରଜରେ ବସ୍ ଆକ୍ସିଡେଣ୍ଟ ହୁଏ ସେଠି ପର୍ଟିକୁଲାର ସେଇ ଜାଗାରେ। ହେଇ ହେଇ ଚାଲିଲା 10 ବର୍ଷ 15 ବର୍ଷ। ତାପରେ ଆମର ଗୋଟେ ଖୁଟିଆବୁ ଠେକେଦାର ଥିଲେ, ସେଇଠି ଛୁଟିଆଟ ମନ୍ଦିରଟା ଗୋଟେ କଲେ। ତାପରେ ଆମେ ଦିନେ ବି ଦେଖିନୁ ସେଠି ଆକ୍ସିଡେଣ୍ଟ ହେବାର। ବଣ ପାହାଡ଼ ଘେରା ଅଙ୍କାବଙ୍କା ଘାଟିରେ ଗାଡ଼ିରେ ରାସ୍ତା ଅତିକ୍ରମ କଲାବେଳେ ମନରେ ରହିଥାଏ ଦୁର୍ଘଟଣାର ଭୟ। ତେବେ ମା ବନଦୁର୍ଗାଙ୍କୁ ସ୍ମରଣା କରି ଏହି ଘାଟି ରାସ୍ତା ଅତି ସହଜରେ ଅତିକ୍ରମ କରିହେଉଥିବା ନିତିଦିନିଆ ଗାଡ଼ି ଚାଳକମାନେ କହିଥାନ୍ତି। ଏଠାରେ ମାଙ୍କ ପୀଠ ପ୍ରତିଷ୍ଠା ଦିନରୁ ଦୁର୍ଘଟଣା ହୋଇନଥିବା ଏହାର ବଳିଷ୍ଠ ଉଦାହରଣ, ଯାହାକୁ ନେଇ ସମସ୍ତଙ୍କ ମନରେ ରହିଛି ଭରସା ଆଉ ବିଶ୍ୱାସ। କିମ୍ବଦନ୍ତୀ ଅନୁଯାୟୀ 1984 ଟେନ୍ସା ଅଞ୍ଚଳର ଚୌଧୁରୀ ରାମଚନ୍ଦ୍ର ଖୁଣ୍ଟିଆଙ୍କ ଦ୍ୱାରା ଘାଟି ଉପରେ ଏହି ମନ୍ଦିର ପ୍ରତିଷ୍ଠା କରାଯାଇଛି। ସେ ଅତ୍ୟନ୍ତ ଧାର୍ମିକ ଓ ପରୋପକାରୀ ବ୍ୟକ୍ତି ଥିବାବେଳେ ଏହି ଘାଟିରେ ବାରମ୍ବାର ଦୁର୍ଘଟଣା ତାଙ୍କୁ ବ୍ୟଥିତ କରିଥିଲା। ଯାହାକୁ ନେଇ ସେ ନିଜସ୍ୱ ଖର୍ଚ୍ଚରେ ଏଠାରେ ମାଙ୍କ ମନ୍ଦିର ପ୍ରତିଷ୍ଠା କରିବା ସହିତ ପୂଜକଙ୍କୁ ନିଯୁକ୍ତ କରିଛନ୍ତି। ସେବେଠୁ ମା ବନଦୁର୍ଗାଙ୍କ ମନ୍ଦିର ସହିତ ମାଙ୍କ ମହିମା ମଧ୍ୟ ସ୍ଥାନୀୟ ଅଞ୍ଚଳରେ ବେଶ୍ ଖ୍ୟାତି ଲାଭ କରିଛି। ମାଙ୍କର ତ ଅପାର ମହିମା, ମାଆଙ୍କ ମହିମାକୁ ଆମେ ତୁଳନା କରିପାରିବାନି କିଛି। ତାପରେ ମାଆଙ୍କର ଅନୁଭୂତି ମୁଁ କହିବି, ମାନେ ଆମେ ସେଠି ଯଜ୍ଞରେ ବସିଲା ବେଳକୁ ଆମକୁ ଲାଗେ ଯେ ଆମେ ମାଆଙ୍କ ସାଙ୍ଗରେ ପୁରା କଥାବାର୍ତ୍ତା ହେଉଛୁ, ହେଲା ମାନେ କ'ଣ କହିବି, ମୋର ତ ମୁହଁରୁ ଭାଷା ବି ଆସୁନି। ଯେତେବେଳେ ପୂଜା ହୁଏ ଲୋମ ମୁହଁର ପୁରା ଟାଙ୍କୁରି ଉଠେ। ମା ବନଦୁର୍ଗାଙ୍କର ଏହି ପୀଠରେ ଶିବ ମନ୍ଦିର, ହନୁମାନ ମନ୍ଦିର ଯଜ୍ଞଶାଳା, ପାକଶାଳା ମଧ୍ୟ ରହିଛି। ଏହାର ମନୋରମ କାରୁକାର୍ଯ୍ୟ ଯାହା ଦୂରଦୂରାନ୍ତରରୁ ଭକ୍ତମାନଙ୍କୁ ଏଠାକୁ ଆକୃଷ୍ଟ କରୁଛି। ବର୍ଷର ବିଭିନ୍ନ ସମୟରେ ମା ବନଦୁର୍ଗାଙ୍କ ପୀଠରେ ବିଭିନ୍ନ ପର୍ବପର୍ବାଣି ଅନୁଷ୍ଠିତ ହୋଇଥାଏ। ତେବେ ବାସନ୍ତୀ ଦୁର୍ଗାପୂଜା ନେଇ ଏହି ପୀଠର ବିଶେଷତ୍ୱ ରହିଛି।